ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି ଓ ଏହା କ୍ରମଶଃ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ଏହା ପ୍ରଭାବରେ ତା 21 ଅକ୍ଟୋବର 2024 ଠାରୁ 26 ଅକ୍ଟୋବର 2024 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଘଣ୍ଟା ପ୍ରତି 40 ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ଆପଣମାନେ ତା 21 ଅକ୍ଟୋବର 2024 ଠାରୁ 26 ଅକ୍ଟୋବର 2024 ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ବହୁତ ଭୟଭୀତ ଆଜ୍ଞା, ସମୁଦ୍ରରେ ଯେଉଁ ବର୍ତ୍ତମାନ ସମୟ ସେ ଚାଲିଛି, ତାଙ୍କର ଲହରୀ ପ୍ରବଳ ବେଗରେ କରେଣ୍ଟ ସୁଅ ବହୁତ ବେଗରେ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ବହୁତ ଭୟଭୀତରେ, ଆମେ ଯେହେତୁ କାଲି ରାତିରେ ବହୁତ ବୋଟ୍ ଆମେ ପଳେଇ ଆସିଲୁ ଏବଂ ଆଗରୁ କଥା ଅନେଶତ ବାତ୍ୟା, ଏଇ ମାସରେ ମଧ୍ୟ ଅନେଶତ ବାତ୍ୟା ଆମେ ଖାଇଛୁ, କେତେ ବଡ଼ କଷ୍ଟ କେତେ ଦୁଃଖ ଆମେ ସେ କଥା ଆମେ ଜାଣିଛୁ। ପ୍ୟାଗ୍ ତ ଆମେ ଲୋଡ଼୍ କରି ଯାଇଥିଲୁ ଶନିବାର ଦିନ, ଏମିତି ପାଗ ଜାଗ ଖରାପ ବୋଲିକିରି ଖବର ପାଇଲୁ। ମେରାନିବାଲା ଏଠି ଫୋନ୍ ଫାନ୍ କରି କହିଲେ, ମାଲିଆନେ ଫୋନ୍ କରି କହିଲେ, ଆମେ ପଳେଇ ଆସିଲୁ ଆଉ ସେଥିପାଇଁ ଆଉ ଟିକେ ଜୋର ବୋଲିକି ଖବର ହେଲା। ମାଲିକ କହିଲେ, ନାଇଁ ତମେ ପଳେଇ ଆସ ବୋଲିକିରି ଲୋଡ଼ା କରି ଯାଇଥିଲୁ, 7-8 ଜଣ ଆମେ ଯାଇଥିଲୁ, ପଳେଇ ଆସିଲୁ ଆଉ। ଆମେ 8 ଜଣ ଅଛୁ ବୋଟ୍ରେ, 300 ତ ଦୁନିଆ ଲୋଡ଼ା କରି ଯାଇଥିଲୁ, ତେଲ 3000 ତେଲ, ଆଇସି 36 କେନେ